ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲରେ ଆଜି ଦେଖିବାକୁ ପାଇବେ, ଦୁର୍ଗା କାଳିମାଙ୍କ ରୂପରେ କୁ ମାରିବାକୁ ଗଲାବେଳେ ରୋହି ଜୋରରେ ଚିଲେଇବ। ହଁ ଦର୍ଶକ ବନ୍ଧୁ, ଆଉ ପରିବାର ଲୋକେ ଆସି ପହଞ୍ଚି ଯାଉଛନ୍ତି ଆଉ ରୋହି ସାଙ୍ଗେ ସାଙ୍ଗେ ଯାଇ ଜେଜେମାକୁ କୁଣ୍ଢେଇ ପକଉଛି। ଆଉ ଜେଜେମା କହୁଛନ୍ତି, "ତୁ ଠିକ ଅଛୁ ତ? ଏସବୁ କଣ?" ତାପରେ ରୋହି କହୁଛି, "I, ଦେଖ, ସତ ସବୁ ସାମ୍ନାରେ। ମୁଁ କହିଥିଲି ନା ଏ ଚିକି ବୋଲି? I, ଦେଖ, ମୁଁ ପ୍ରମାଣ କରିଦେଲି ନା? ସେଥିପାଇଁ ସେ ମୋତେ ଜୀବନରୁ ମାରିବାକୁ ବସିଥିଲା।" ତାପରେ ଦୁର୍ଗା ରାଗି ଯାଇ କହୁଛି, "ଏଇ, ଚୁପ୍ କର।" ଆଉ ରୋହି କହୁଛି, "କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେବି ମୁଁ? ମୁଁ ତ ଓଲଟା ପାଟି କରିକି କହିବି ଆଉ ତତେ ବି କହିବାକୁ ବାଧ୍ୟ କରିବି। ଦେଖ, ଏବେ ତୁ ନିଜେ ନିଜେ ସମସ୍ତଙ୍କ ସାମ୍ନାରେ ସତ କହିଦେ।" ଆଉ ଠିକ ଏଇ ସମୟରେ ଯଶୋଦା ମା ଆସି କହୁଛନ୍ତି, "କୋଉ ସତ କହିବ ସେ?" ଆଉ ରୋହି କହୁଛି, "ପ୍ଲିଜ don't over react. ଏ କି ନାଟକ କରୁଛନ୍ତି ମିସ୍ ରାୟଚାନ୍ଦ? ଏବେ ତ ଆଟଲିଷ୍ଟ ବନ୍ଦ କରନ୍ତୁ। ମୁଁ ଜାଣିଥିଲି ଏ ଆପଣଙ୍କ ଝିଅ ଦୁର୍ଗା ନୁହେଁ, ଚିକି। ଆଉ ସେଥିପାଇଁ ସେ ମତେ ମାରିବାକୁ ଚେଷ୍ଟା କରୁଥିଲା। ଆଉ ଗୋଟେ କଥା ମିସେସ୍ ରାୟଚାନ୍ଦ, ଏ ଆପଣଙ୍କ ଝିଅ ଯଦି ହୋଇଥାନ୍ତା, ବାପା କହି ଏ ବୁଢା ପାଖକୁ ଦୌଡ଼ିକି ଆସିନଥାନ୍ତା।" ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦେଖିବାକୁ